ବର୍ତ୍ତମାନ ଆମେ ରହିଛୁ ପାଲଲହଡ଼ାର ଯେଉଁ ଖମାର ଡାକ୍ତରଖାନା ରହିଛି, ଡାକ୍ତରଖାନା ରହିଛୁ ଏବଂ ନୂତନ ଭାବରେ ନିର୍ବାଚିତ ହୋଇ ବିଧାୟକ ହୋଇଥିବା ଶ୍ରୀଯୁକ୍ତ ଅଶୋକ ମହାନ୍ତି ସେ ଆଜି ପ୍ରଥମ କରି ଖମାର ଡାକ୍ତରଖାନାକୁ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଯେହେତୁ ଏହି ଅବହେଳିତ ଅଞ୍ଚଳରେ ଅବହେଳିତ ଭାବରେ ରହିଥିଲା ଏହି ଡାକ୍ତରଖାନା, ସେ ନିର୍ବାଚିତ ପ୍ରଥମ କରି ଡାକ୍ତରଖାନାକୁ ପରିଦର୍ଶନ କରିଛନ୍ତି ଏବଂ କ'ଣ ତାଙ୍କର ଆଭିମୁଖ୍ୟ ରହିବ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅରଗସକୁ ସ୍ୱାଗତ କରୁଛି। ଆଜି ପ୍ରଥମ କରି ବିଧାୟକ ହେବା ପରେ ଆପଣ ଖମାର ଡାକ୍ତରଖାନାକୁ ଆସିଛନ୍ତି, ଏଠି ବହୁତ ଗୁଡ଼ିଏ ଅବ୍ୟବସ୍ଥା ରହିଛି, ଯାହା ଅଂଶୁଘାତ କକ୍ଷ କୁହନ୍ତୁ କିମ୍ବା ଯେକୌଣସି ବିଭାଗ କଥା କୁହନ୍ତୁ, ଏଠି ଅବ୍ୟବସ୍ଥା ଘେରରେ ଅଛି। ଆଜି ଆପଣ ଆସିଛନ୍ତି ପରିଦର୍ଶନ କରି, କ'ଣ ପରିଲକ୍ଷିତ କଲେ? ଧନ୍ୟବାଦ ଦର୍ଗସ୍। ମୁଁ ପ୍ରଥମ କରି ବିଧାୟକ ହେଲା ପରେ ଆଜି ଆମର ଖମାର ହସ୍ପିଟାଲକୁ ଆସିଥିଲି ପରିଦର୍ଶନ କରିବା ପାଇଁ। ଏଠି ଆମର ଯିଏ ଅଛନ୍ତି ଡକ୍ଟର ବେହେରା, ସେ ମୋତେ ବୁଲେଇକି ସମସ୍ତ ୱାର୍ଡ଼କୁ ବୁଲି ଦେଖିଲେ। ବହୁତ କିଛି ଅବ୍ୟବସ୍ଥା ଅଛି, ତା ଭିତରେ ଆମେ ତାକୁ ସବୁ ଠିକ୍ଠାକ୍ କରିବା, କାମ କରିବା। ବିଶେଷ କରି ଯେଉଁ BPM ଆମର ଏଠି ଆପଏଣ୍ଟମେଣ୍ଟ ହେବା କଥା, ସିଏ 2 ବର୍ଷ ଧରିକି ଆପଏଣ୍ଟମେଣ୍ଟ ହୋଇନାହାନ୍ତି। ଏଠି ଆମର ଗୋଟେ ରୋଗୀ କଲ୍ୟାଣ ସମିତି ଅଛି, ଯାହାର ଦାୟିତ୍ୱ ହେଉଛି ସବୁ କାମ ବୁଝିବା, କିଭଳି ଭାବରେ ଦୀର୍ଘ 2 ବର୍ଷ ଧରିକିରି ମେଡ଼ିକାଲକୁ ଏଭଳି ହତାଦର କରି ପକାଇଥିଲେ, ମୁଁ ସେଥିପାଇଁ ଆଶ୍ଚର୍ଯ୍ୟ ହେଉଛି। ଏବେ ଆମର ଏଠି 2 ଜଣ ସ୍ପେଶାଲିଷ୍ଟ ଅଛନ୍ତି, ଆଉ 2 ଜଣର ଆବଶ୍ୟକତା ରହିଛି। MBBS ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ବି ଅଛନ୍ତି, ଆଉ ଯେଉଁମାନଙ୍କର ଆବଶ୍ୟକତା ଅଛି ତାକୁ ଆମେ କଥାବାର୍ତ୍ତା କରିକି ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବି, ଏବଂ ଆମର ଯିଏ ଅଛନ୍ତି ଡାଇରେକ୍ଟର ଅଛନ୍ତି ହେଲ୍ଥ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି, କରିକି ଆମେ ଅତି ଶୀଘ୍ର ୟାକୁ ଏଠି କରିବୁ। ରୋଗୀ କଲ୍ୟାଣ ସମିତି ବସିଲା ପରେ ଆଉ ବହୁତ ଗୁଡ଼ାଏ ଜିନିଷ ଯେଉଁଟା ହେବାର ଆବଶ୍ୟକତା ରହିଛି ତାକୁ ମଧ୍ୟ କରିବା ପାଇଁ ଯୋଜନା କରୁ। ବିଶେଷ କରି ଯେଉଁ ଏକ୍ସରେ କଥା ଅଛି, ଏକ୍ସରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ, ଗରିବ ଲୋକମାନେ ବହୁତ ହଇରାଣ କରୁଛନ୍ତି। ଆମେ ସ୍ୱତନ୍ତ୍ର ଭାବରେ ବର୍ତ୍ତମାନ ରୋଗୀ କଲ୍ୟାଣ ସମିତିରୁ ଏକ୍ସରେ ମେସିନ୍କୁ ଠିକ୍ କରିକିରି ଏଠି ଟେକ୍ନିସିଆନ୍କୁ ନିଯୁକ୍ତି କରିବା ପାଇଁ ନିଷ୍ପତ୍ତି କରୁଛୁ, ଆଉ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ମେଡ଼ିକାଲକୁ ଠିକ୍ଠାକ୍ ରଖିବା ପାଇଁ ଆମେ ସମସ୍ତେ ସହଯୋଗ ଚାହୁଁଛୁ। ଖମାରବାସୀଙ୍କର, ପାଲଡ଼ାବାସୀଙ୍କର ଯେଉଁ ସହଯୋଗ, ଏ ଆମ ମେଡ଼ିକାଲକୁ ଆମେ ଠିକ୍ ରଖିବା, ଏବଂ ଆକୁ ଚାଲିକି ଏ ମେଡ଼ିକାଲ ସମସ୍ତଙ୍କର ଉପାଦେୟ ହେଉ, ସମସ୍ତଙ୍କ ସ୍ୱାସ୍ଥ୍ୟ ରକ୍ଷାରେ ସହାୟକ ହେଉ, ଏହା ହିଁ ମୁଁ ଆଶା କରୁଛି। ଆଜି ମୋର ପ୍ରଥମ ଭିଜିଟ୍ ମୋଟାମୋଟି ଠିକ୍ଠାକ୍ ଅଛି, ଆଗାମୀ ଦିନରେ ବି ସରପ୍ରାଇଜ୍ ଭିଜିଟ୍ ହେବ, କେବଳ ଖମାର ମେଡ଼ିକାଲ ନାହିଁ, ସବୁ ମେଡ଼ିକାଲକୁ ସରପ୍ରାଇଜ୍ ଭିଜିଟ୍ ହେବ, ଏବଂ ୟାକୁ ସମସ୍ତ ମେଡ଼ିକାଲ ଗୁଡ଼ିକ ପାଲଡ଼ା ନିର୍ବାଚନ ଠିକ୍ କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ କାର୍ଯ୍ୟକାରୀ କରିବି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।